ଝିଅଙ୍କ ବିବାହ ଚିନ୍ତାରୁ ମିଳିବ ମୁକ୍ତି। ମାତ୍ର 121 ଟଙ୍କା ଖର୍ଚ୍ଚ କରି ପାଆନ୍ତୁ 27 ଲକ୍ଷ। ଝିଅର ଭବିଷ୍ୟତ ଓ ବାହାଘରକୁ ନେଇ ଆପଣ ଚିନ୍ତିତ ଅଛନ୍ତି କି? ଯଦି ହଁ, ତେବେ ଏବେଠୁ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। କାରଣ ଏଲ୍ଆଇସି ବିନିଯୋଗ କରି ଆପଣ ଏହି ସବୁ ଚିନ୍ତାରୁ ମୁକ୍ତ ହୋଇପାରିବେ। ଏଲ୍ଆଇସିର ଏହି ନୂଆ ପଲିସି ନାମ ହେଲା ଏଲ୍ଆଇସି କନ୍ୟାଦାନ ପଲିସି। ଏଲ୍ଆଇସିର ଏହି ପଲିସି ଆପଣାଇବା ପରେ ଆପଣ ଝିଅର ବିବାହ ଚିନ୍ତାରୁ ମୁକ୍ତ ପାଇପାରିବେ। ଏହି ନୀତି ସ୍ୱତନ୍ତ୍ର ଭାବେ ଝିଅମାନଙ୍କ ପାଇଁ କରାଯାଇଛି। ଆସନ୍ତୁ, ଏହି ନିର୍ଦ୍ଦିଷ୍ଟ ପଲିସି ବିଷୟରେ ବିସ୍ତୃତ ଭାବରେ ଜାଣିବା। ଏଲ୍ଆଇସି କନ୍ୟାଦାନ ପଲିସିରେ ଆବେଦନ କରିବାକୁ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଥିବା ଆବଶ୍ୟକ। ଏଥିରେ ଆଧାର କାର୍ଡ, ଆୟ ପ୍ରମାଣପତ୍ର, ପରିଚୟ ପତ୍ର, ଠିକଣା ଏବଂ ପାସପୋର୍ଟ ସାଇଜ ଫଟୋ ଇତ୍ୟାଦି ଆବଶ୍ୟକ। ଏହି ଆତ୍ମ ପ୍ରମାଣିତ ଫର୍ମ ସହିତ ପ୍ରଥମ ପ୍ରିମିୟମ ପାଇଁ ଚେକ୍ କିମ୍ବା ନଗଦ ତଥା ଜନ୍ମ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏଲ୍ଆଇସି କନ୍ୟାଦାନ ପଲିସି ପାଇଁ ଯୋଗ୍ୟତା: 25 ବର୍ଷ ପରିବର୍ତ୍ତେ 13 ବର୍ଷ ପାଇଁ ଏଲ୍ଆଇସି କନ୍ୟାଦାନ ପଲିସି ମଧ୍ୟ ନିଆଯାଇପାରେ। ବିବାହ ବ୍ୟତୀତ ଏହି ଟଙ୍କା ଝିଅର ଶିକ୍ଷା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ମୋଟ ଉପରେ ଆପଣ ଆପଣଙ୍କ ଝିଅର ଶିକ୍ଷା ଏବଂ ଏହି ନୀତି ସମ୍ବନ୍ଧୀୟ ଚିନ୍ତାର ମୁକ୍ତ ପାଇପାରିବେ। ଏହା ବ୍ୟତୀତ ଏହି ପଲିସି ଆପଣେଇବାକୁ ଅତି କମରେ ଆପଣଙ୍କ ବୟସ 30 ବର୍ଷ ହୋଇଥିବା ଆବଶ୍ୟକ। ଏଥିସହିତ ଝିଅର ବୟସ ଅତି କମରେ 1 ବର୍ଷ ହେବା ଉଚିତ। କିନ୍ତୁ ଧ୍ୟାନ ଦେବା କଥା, ଏହି ପଲିସି 25 ବର୍ଷ ପାଇଁ, କିନ୍ତୁ ପ୍ରିମିୟମକୁ କେବଳ 22 ବର୍ଷ ପାଇଁ ଦେବାକୁ ପଡ଼ିବ। ଅବଶିଷ୍ଟ 3 ବର୍ଷ ପାଇଁ କୌଣସି ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। କିନ୍ତୁ ବିଶେଷ କଥା ହେଉଛି, ଏହି ପଲିସିରେ ଝିଅର ବୟସ ଅନୁଯାୟୀ ପଲିସିର ସମୟ ସୀମା ବୃଦ୍ଧି କିମ୍ବା ହ୍ରାସ କରାଯାଇପାରିବ। ଡେଥ୍ ବେନିଫିଟର ଲାଭ: ଯଦି ପଲିସି ଧାରକ ପଲିସି ଗ୍ରହଣ କରିବା ପରେ ମରିଯାଏ, ତେବେ ପଲିସି ଧାରକଙ୍କ ପରିବାରକୁ ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ଯଦି ଦୁର୍ଘଟଣା ହେତୁ ମୃତ୍ୟୁ ହୁଏ, ତେବେ ପରିବାର ଏହି ପଲିସିରୁ 10 ଲକ୍ଷ ଟଙ୍କା ଲାଭ ପାଇବେ। ଯଦି ମୃତ୍ୟୁ ସାଧାରଣ ଉପାୟରେ ଘଟେ, ତେବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ଉପଲବ୍ଧ। ଏହା ସହିତ ପରିବାର ପରିପକ୍ୱତା ପର୍ଯ୍ୟନ୍ତ ପ୍ରତିବର୍ଷ 50,000 ଟଙ୍କା ପାଇବ। ଅର୍ଥାତ୍ ମୃତ୍ୟୁ ପରେ ମଧ୍ୟ ସେମାନେ ଲାଭ ପାଇବେ। ଏହାପରେ ପଲିସିର 25 ବର୍ଷ ପରେ 27 ଲକ୍ଷ ଟଙ୍କା ମିଳିବ। 27 ଲକ୍ଷ ଟଙ୍କା କିପରି ପାଇବେ, ଜାଣନ୍ତୁ। ଏହି ପଲିସିରେ ଆପଣଙ୍କୁ ପ୍ରତିଦିନ 121 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ, ଅର୍ଥାତ୍ ପ୍ରାୟ 360 ଟଙ୍କା। ଆପଣ ଚାହିଁଲେ ଆପଣ କମ୍ ପ୍ରିମିୟମ ନେଇପାରିବେ, କିନ୍ତୁ ପରିପକ୍ୱତା ଉପରେ ପ୍ରାପ୍ତ ପରିମାଣ କମ୍ ହେବ। ଏହି ଯୋଜନାରେ ପ୍ରତିଦିନ 121 ଟଙ୍କା ଜମା କରି ଆପଣ 25 ବର୍ଷ ପରେ 27 ଲକ୍ଷ ଟଙ୍କା ପାଇପାରିବେ।